ନମସ୍କାର, ମୁଁ ତିନିଟା ଗୀତ ଗାଇଛି ବିଏମ୍ ଷ୍ଟୁଡିଓରେ। ସାନୁ ମଲ୍ଲିକ ଥିଲେ ସଙ୍ଗୀତ ନିର୍ଦ୍ଦେଶକ। ମୋର ନିଜର ଲେଖା ତିନୋଟି ଗୀତ, ଜୟ ମା ଦୁର୍ଗା ଉପରେ ଦୁଇଟି ଆଉ ଜଗନ୍ନାଥଙ୍କର ଗୋଟିଏ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମା ଦୁର୍ଗାଙ୍କ ଏହି ଭଜନଟି ବିଏମ୍ ଷ୍ଟୁଡିଓରେ ରେକର୍ଡ଼ କରାଯାଇଛି। ଗୀତଟିକୁ ଗାଇଛନ୍ତି ଗୀତାଞ୍ଜଳି ଦାସ, ବହୁତ ଭଲ ଗାଇଛନ୍ତି। ବିଏମ୍ ଷ୍ଟୁଡିଓରେ ଏହି ଗୀତ ରେକର୍ଡ଼ କରାଯାଇଛି, ଆପଣମାନେ ନିଶ୍ଚିତ ଭାବେ ଗୀତକୁ ଶୁଣିବେ, ଆପଣମାନେ ନିଶ୍ଚିତ ଭାବେ ଗୀତକୁ ଶୁଣିବେ ବୋଲି ମୋର ଆଶା, ଆଉ ନିଶ୍ଚିତ ଭାବେ ଗୀତ ଆପଣଙ୍କୁ ଭଲ ଲାଗିବ। ଦାସୋ ଅସ୍ତ୍ର ଦାସୋ ହାସ୍ତେ ଧାରଣ କରି ଅପରୂପ ସାଜି ଅତି ଭୟଙ୍କାରୀ, ଦାସୋ ଅସ୍ତ୍ର ଦାସୋ ହାସ୍ତେ ଧାରଣ କରି ଅପରୂପ ସାଜି ଅତି ଭୟଙ୍କାରୀ, ପ୍ରୀତି।